କହିଲା କହିଦେ ଗୁଡ୍ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ କହିଦେ ଏଇଟା ପୋଳା ପଡିଯାଇଛି କଣ ପୋଳା ପଡିଯାଇଛି କାହା ପଡିଯାଇଛି ଡାକ୍ତର କତି ନେଇଗଲୁ ଟିକେ ଦେଖେଇଦେବୁ ଆସର ଯିବା ଏଟା କଥା ଯିବା କଥା ଆଉ ବୁଢୀ ହେଇଗଲୁ ନା ଆଉ ଦରକାର ବୋଉଟା ଗୋରା ମିଶିବ ତ ବୋଉ କଳା ଦଉଛି କହିଲୁ ବୁଢୀ ହେଇଗଲୁ କଣ ଦରକାର କଣ କରିବେ ନା କଣ ନିଆ ପାଇଁ ଏ ମାଉସୀ ନିଆଁ କରିବ କୋଉ ଏଇଠି ଜାଣିଛ ଚାଲ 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 ମୁଁ ମାଉସୀ ନା ନିଆଁ ଲଗେଇଛି ତୁ କହିବ ବା ମୁଁ ପାଣି ବସିଛି ଫୁଟିଲା କି ଦେଖିନି ଥଣ୍ଡା ଲାଗୁଛି ବୋଲି ସିଏ ଖାଉନା ମୁଁ ଖାଇଲା ବେଳକୁ 4ଟା ବେଳେ ସେ ବହୁଛି କିଏ ତୁ ମାଉସୀ ମାନେ ତୁ ଖାଇଲା ପରେ ଖାଉଛି ଦେଖ ଦି ଭଉଣୀଙ୍କର ମାନେ ତମ ଦି ଭଉଣୀଙ୍କର ପୁରା ଇଏ 4ଟା ବେଳ ଯାକେ ଦେଖିଛି ମୁଁ ଅଛି ଏଇନେ ଗୋଟେ କହୁଛି ନା ମୁଁ ପଡ଼ିଲେ କଡ଼ା ଖୋଜି ଏମିତି ହଉଛି ଆଉ କଣ କରିବା ମାନେ ମାଉସୀ ଦିନ ଧର ପଳଉଛି ଭାଇ ବୁଢା ତ କହୁଛି ଜମୁରିଆଣି ଖାଇଲା ବେଳକୁ ଖାଉନି ଚାହା ଗୁଡାକ ଖାଲି ଧୁଇଁଦଉଛି କେତେ ଥର ଖାଇଛୁ ଏ 10 ଥର ଖାଇଛୁ 4 ଥର ଖାଇଛୁ ଅମୁଲ ସାଇଲା ଆଉ ନାହିଁ ଅମୁଲ ଖାଲି ନାଲି ଚା ପିଉଛି କାମ ନାଲି ଚା ପିବି ପଇସାର କ'ଣ ହବ ମୁଁ ନାଲି ଚା ପିଇଲେ ପଇସାର କ'ଣ ଗୋଛା ହବ ମୁଁ ଖାଇଲେ ପେଟରେ ଗୋଛା ହବ ପିଇଲେ ଯେତେ ପିଇବି ହେତେ ହବ ଯେତେ ନେବି ହେତେ ହବ ମାଆକୁ ଯେତେ ଦେବ ହେତେ ହବ ଲକ୍ଷ୍ମୀ କିଏ ହେବେ ମା ଲକ୍ଷ୍ମୀ କହିଛି ଏଇ ତିନିଟା ସେଇ ତିନିଟା ଅଛନ୍ତି ଦିଟା ଅଣ୍ଡା ଦେଉଛି ହଉ ମୁଁ ଯାଆନ୍ତି ଦୋକାନ ଯାଇ ଭାଇ ବରା ଇଟିଲି ହେଲାନି ହଉ ମୁଁ ଦେଖି ଆସିବି ଦିନ 11ଟା ବେଳେ ଫେର ଆସିକି ପଳେଇ ଆସିବି ଫେର କହିବି କ'ଣ କରୁଛୁ କ'ଣ କରୁଛୁ ମତେ କ'ଣ କରୁଛୁ ମତେ ବୋଉ ଡାକିବା ଡାକିଛି ମତେ ମୋ ସାବି ଇଏ ହଉଛି ମୋ ସାବି ମୋ ସାବି ଲୋ ମୋ ସାବି ହେଲା ଆସେ ହେଲା ଫାଇନାଲ ଯିବା ଥଣ୍ଡା ଅଛି କି ଶୀତ ହଉଛି କଣ ହେଲା ଶୀତ ହଉଛି କହ ଶୀତ ହଉଛି କି ତତେ ଶୀତ ହଉଛି ତ ଆଉ କେ ନେଇ ପଇଲା କେନେକି ପଇଲା କି ଦେଖିଲୁ ପାଣି ଦେଖିଲୁ ଥଣ୍ଡା ହେଇଛି ହାତ ଉଡ଼ିଲେ ବି ମାନେ ଏତେ ଥଣ୍ଡା ଲାଗୁଛି ମାନେ ଶୀତ ହଉଛି ୱାଟର ପାଣି ତୋର ପକେଇକି ସୁଇଚ୍ କରିବା ଆଉ ଭାବିଲ ମୋ ମତେ କୁଆଡେ ଗଲା ମତେ କାଇଁ ଏଠି କଣ କରୁଥିଲ ଏଠି କଣ ତୁ କରୁଛୁ ପାଣି ବସେଇଛି ପାଣି ବସେଇ ତୁ ବନ୍ଦ କରିଥିଲୁ କଣ ପାଣି ବସେଇଥିଲି କଣ କରୁଛୁ ତୁ ଦେଇଦେଲୁ ଏଇଟା କାଇଁ ରଖିଛୁ ସେଇଟା ତା ଦେଇଦେଲୁ ହବ ଭାଇରସ ବୁଝୁ ସେଇ ଗାଲରେ କାଇଁ କଳା ପଡିଯାଉଛି ମୋ ବୋଉର ହଉ ମୁଁ ଦେଖେଇଦେବି ନହେଲେ ଦେଖିବା ଦେଖି କହିଦେବି କଳା କାଇଁ ପଡୁଛି ଆଉ କଣ ପା ପାଣିଟା ଗରମ କେତେ ହେଲା ଦେଖିଦବା ଟିକେ ଦିଟା ଗାଡି ମାନେ ଘର ତ ନେଇ ପୁରେଇ ଦେଇଛି ଏକାଥରେ ଦିଟା ଗାଡି ଘର ତ ନେଇ ପୁରେଇ ଦେଇଛି କଣ କହୁଛ ହ୍ୟାଲୋ ହ୍ୟାଲୋ ଆଜ୍ଞା ନମସ୍କାର ମାଉସୀ ଏଇ ମାଉସୀ ଏଇଠି କ'ଣ ହଉଛି ନମସ୍କାର ସଫା କରୁଥିଲା ଥଣ୍ଡା ପଡୁନି କି ସଫା କରୁଥିଲ ଥଣ୍ଡା ପଡୁନି କି ଇଏ ଭଗବାନ ହେଲା ବରଫ ଭଳିଆ ମାନେ ଭାବୁଛୁ ମୋନାଲି ଫୋନାଲି ପଳେଇ ଯାଇଛୁ ନା ଆମେ ଲାଗୁଛୁ ମାଉସୀ ଆଉ ଯିବନି ରହିଲା ମାଉସୀ ଆଉ ଯିବନି ମାଉସୀ ରହିଲା ନା नो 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 नहीं होगा नो नो नहीं होगा
ना हो मासी गलत में हमारा कुछ नहीं हो पाएगा सोना जाएगा हेलो वो जाए गाधे थंडा लगिलानी बोली पानीटा गरम कर जिते फुटुले पानी हाथ पशि जाऊँगी गरम होनी पानी अनेक कथा मुझे जाए गाधे जा थंडा लगुच जोर देखिया पानी केते गरम है हाथ हाथ किसी जना देखिए केते गरम हो पानी साबी कौन कर छात कौन कर मो माता एलो मो बो तू चाल दे साइल न भांगी दल कहीं डाकिले आस देखिया पलैले मुझे आइल कौन पलैले देखिया कहीं आसुना कौट बेरा आइले आइले रे आइले रे आइले देखिए चढ़ गया पूरे ए देखो पढ़े फेरे कौन पकेला पूरा आस बो पकेला पूरा आसो हाँ हाँ मो तो देखी पड़े कौन से बाघ ना भालू तड़ी मारी तलू पड़े गोटे बही खाऊनु आ गोटे से ये बसला आ गोटे ये आइला बसले गछ छुटुकुणी मार दौना किए मार छुआ मारना छुटुकुणी हाँ छुटुकुणी डर छुट्टी मुला देखा फोन छुट्टी मुला देखा न देखले कौन से डर हाँ तो कथा कहना ना ना मुझे ना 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 पाइब ना पड़ा क्वार जीवी पड़ा पड़ा है देखे तो बाप मन सब तो बाप तो मार सब है ते दीद रहले मु मारे पड़ी आइलो तळ में कौन कहू छु ए देखा गई ए देख म आउ छु कौन गपु छु जाके बस चार बस चावल धरती साड़ी देबी कुकुड़ा को देबी कुकुर को देबी सब खाई म जीवन तो जीवन तो खाइयो ना को हां आज केतरा अंडा दैछन कुकुड़ा तो थिला केतरा अंडा दैछन अंडा देचंती थिला आगे 15टा खाई देती फिर 15-16टा खाई देती फिर 8टा खाई देती फिर ना 6 तो अंडा तार तो पैसा उठे देलु गंजार पैसा हिसाब कर देगा हां पैसा हिसाब कर तुम कितना 20टा अंडा कोडा पालची काटची गमता काटची जाली धरची कुकुड़ा सफा करची आ गोटे कौन कर जाली आनिक बसैची मुसुआ को रखी मुसुआ को खाया दौची मिट्टी मिट्टी डाकुची मिट्टी माँ माँ डाकुची माँ बुढ़ा पुआ मामा चिल्लाउछ देखुन तल आइला मामा चिल्लाउछ अरे वर्षा तू खेलुछु लाइडी करे कि बाप देख छोट छुआंकर खेल देख मामा चाउल देख मु तो कहଥିଲି गाधे खाइले तो चाउल पके मु देखे ये करबी तू केन कर दलो आगु केन पके देइछु मु धार के बाइची हां धरी बयो तू देख आरछु देवी घरे मांडा पिठा काकरा पिठा खाई गईठा खाई सारू चकड़ी करची बुढ़ा चकड़ी करची कुंडा चकड़ी करची पोड़े पिठा करची अरे हाथ दही पकड़ा करची बगड़ा हाथ करची केते ओगर करू आज आज को खाइबा करू आज कौन खाइबा हबो शनिवार शनिवार को डालमा हबो आ को हबो कोबी भजा हबो आ को हबो आ बढ़िया भाई भाई अंडा भजा हबो सिए तो माधिया पो बिहन आ तू दादी बिहन हो से बिहन ले तू धान हो से बिहन तू धान ओ धान हबो ले बुना ले कटाव तू हला चकड़ा के मळा मु जमा तो ना खारे पसी न माना से बेतुल रे पसी जमा नाही तो पुड़िया करी पुड़िया ओड़िया बांधी सब ना मला पुआ जन्म कति कना माउरिया फाइनल जाने देखियो दुकान जीवा एकर खुंदे मारी सेकर खुंदे मारी पूरे पुआ कोले बसे म गेली माल म बो कड़ला बाजा बाजा बो कड़ला ना बो कर छातो ना छातो पर नहीं ना कुआड़े करले बो कड़ला तुम जानना हाँ ये इसका थिले
ଫାଇନାଲି ମୋ ବୋଉ ଦେଖନ୍ତୁ କଣ କହୁଛି। ମୋ ବୋଉ କଣ କହୁଛି କହିଛି ମତେ କହୁଛି ମାଉସୀ ତ କହୁଛି କଣ ଭାଇ କହୁଥିଲ କହିବି କୁହ କଣ କହିବି କହୁଥିଲ କଣ କହିବି ଫୋନ୍ କରିଥିଲ କଣ କହିବି କହିଥିଲ ତୁମ ଟିକେ ଅଙ୍କଲ ଡାକିଦିଅ ମତେ ଅଙ୍କଲ ଡାକିବି ଗରମ ଗରମ ପୁରୀ ବି ହେଇଛି ପୁରୀ ଆହୁରି ପୁରୀ ହବ ଏଇନା ଆହୁରି ପୁରୀ ହବ ତମେ ଖାଲି କହିଲେ ଡାକିବ କଣ ଡାକିବ କୁହ ଅଙ୍କଲ ଡାକ ହଁ ଅଙ୍କଲ ଡାକିବି ଦୋକାନ ଡାକିବି ଏଇ ଡାକିବି ଏଇ ଡାକିବି ଯୋଉଠି ଡାକ ନା କିଛି ଅସୁବିଧା ନାହିଁ ମୁଁ ତ ଡାକିନେ ପୁରୀ ଖାଇବି ନା ଏଟା କେମିତି ହବ ଦୋକାନ ତ ତମେ ଡାକିଲେ ହଁ ଖାଇଲେ ଚଳିବ ଆଉ ତମେ କହିଲେ କିନ୍ତୁ ହବ କି ଭାଇ ଆଗ ଯା ଘୁରୁଛି ଭଲ କଣ କହୁଛ କୁହ ଡାକିବି ସତରେ କହୁଛ ଯଦି ତମର ଇଚ୍ଛା ଅଛି ଖୁଆଇବାର ମନରୁ ଧୀରେ ଧୀରେ କାଇଁ ଜୋର ଟିକେ କୁହ ଧୀରେ ଧୀରେ କହିଲେ କଣ ହବ ତମେ ଆଗ ଯା ଘୁରୁଛି ମୁଁ କଣ କହିବି କୁହ କେମିତି ଘୁରୁଛି ଦିନ କେମିତି ଚାଲିବ ତମେ ଚଲଉଛ ଇଏ ଇଣ୍ଡିଆ ଇଏ ହଉଛି ତମେ ତ ଇଣ୍ଡିଆ ପାକିସ୍ତାନ କିଏ ତୁ ଇଣ୍ଡିଆ ତୁ ତ ପାକିସ୍ତାନ କେମିତି ଯେତେବେଳେ ଦେଖିବ ଦି ଜଣ ତ ଲାଗିଯିବେ ଠିକ ରାତି 8ଟା ହେଇଯିବ ଟାଇମ 7:30 ହେଇଯିବ ଚାଲିଲା ଦିନ ବନ୍ଧୁ ମାନେ ଭାଇ ବନ୍ଧୁ ମତେ ପଚାରିଲ ମୁଁ ଦେଲି ଆଉ ତୁ ଏତେ କଥା ଭାଇ କହୁନ କିଛି ସାରେ କିଛି କହୁନ ଭାଇ ଶକ୍ତିମାନ କହୁନ କିଛି ବାବୁ ଭିଡ଼ିଓ ବନାନି ଭିଡ଼ିଓ ବନେଇବାନି लाइक एंड सब्सक्राइब शेयर जहाँ पार्थ ताहा कर दियंतु ଆଚ୍ଛା ଇଏ ଗୋଟେ ମୋର ଅସଲି ଭାଇ ହଉଛି ଇଏ ମୋର ଗୋଟେ ଅସଲି ଭାଇ ଖାଲି ବସିଲେ ହବ କି ଖାଲି ବସିଲେ ହବ ଓମେନ୍ସ କଲେଜ ସାମ୍ନା ସାଇ ସାହି ଦମ ବିରିୟାନୀ ଏଠି ଆସି ନେଇଯାଆନ୍ତୁ ପ୍ଲେଟ୍ 100 ଟଙ୍କା ହୋମ୍ ଫ୍ରି ହୋମ୍ ଡେଲିଭରି ନା ଦୋକାନ ଲୁକ୍ ଭଲ ଅଛି ଦୋକାନ ଲୁକ୍ ଭଲ ଅଛି ଟେନସନ୍ ନାହିଁ ଏଇ ଶକ୍ତିମାନ ଆସିଗଲେ 2 ଜଣ ଶକ୍ତିମାନ 2 ଜଣ ଆସିଗଲେ ଶକ୍ତିମାନ 2 ଜଣ ଆସିଗଲେ କହିଦେଲା କଥାଟା ମାନେ ମ୍ୟାଚ୍ କରିଦେବୁ ନା ଯୋଉଟା ଶିଖ ଆପେ ଟିଙ୍ଗା ନନା ଆସିଗଲେ ନନା ଆଜି କୋଉ ବାର କି ସୋମବାର କୋଉ ବାର ସୋମବାର ସୋମବାର ଶନିବାର ଆଜି କ୍ୟାମେରାରେ କଣ କହିବ ତୁ କୁହ ଆଜି କଣ କୁହ ଆମର ହାତ ଏବେ ପଡ଼ିବାର ନାହିଁ ଅଛନ୍ତି ଆଉ ଜଣେ କିଏ କିଏ ଆମର ଇଏ ହଉଛନ୍ତି ଓରିଜିନାଲ ନନା ଆଙ୍କ ହାତ ଯୋଉଠି ଲାଗିବ ମାନେ ବେପାର ଜୋରେ ବଢିବ ଆରେ ମୋ ଚ୍ୟାନେଲ ସବସ୍କ୍ରାଇବ କରିଦିଅ ଟିକେ ଚ୍ୟାନେଲ ସବସ୍କ୍ରାଇବ କରିଦିଅ ଟିକେ ମୋ ଚ୍ୟାନେଲ ସବସ୍କ୍ରାଇବ କର ୟୁଟ୍ୟୁବ ଖୋଲ ହଉଛୁ କହିବ ନା ଛାଡ଼ି ଦେଇଥିଲି ବହୁତ ଦିନ ହେଲାଣି ଫେର ଷ୍ଟାର୍ଟ ହେଲା ତ ଫାଇନାଲି ଆମର ରାଜୁ ପଳେଇ ଆସିଲେ ଆଳୁ କଣ ଧରିକି ଆଇଲ ତେଲ ନା କଣ ତମ ପୋଲିସ ଚେକ୍ କଲାନି ଗାଡି ମୁଣ୍ଡା ଯାଇଥିଲା ରାଜୁ କଣ ଆଣିକି ଆଇଲ ହଁ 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 तू खोलुची ना क्या करिस माता कौन करछ देखि दवा ठीक ना कौन करछ किलो
ଖାଇନି ଦେ ସନିବାର ଆଇଁଷ ଖାଉଛୁ ମୁଁ ଆଇଁଷ ଖାଉନି ଖାଉଛି ସବୁ ମୁଁ ସେମିତି ଖାଇ ଦଉଛି ତାକୁ ମାନ ଖାଇବୁ ତ ଖାଇବୁ ସେ ଯୋଉ ନା ଖାଇବିନି ତାକୁ ଖାଇଦେ ନା ନାଇଁ ଖାଇଦେ କଣ ବନେଇଛୁ ଖା ଡାଲମା ନା ପାଣି ଡାଲମା ନା ଡାଲମା ରେଡି ଶନିବାର ବି ବାର ମାନ ହଉନି ଆ ମୋ ବୋଉର ଲୋକ ଭଲ ତା ଚରିତ୍ର ଖରାପ चलो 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 खाना आ गया हमारा अभी खाना है क्या क्या आया है थोड़ा आपको दिखाना पड़ेगा क्या क्या खाया अभी आप बोले क्या क्या खाएंगे अभी वो क्या है भैया वो क्या है अंकल वो क्या है आउथरे ଟିକେ କହିଲ ଆଉଥରେ ଟିକେ କହିଲ ଦେଖିଆ ଆଜି ନହେଲେ କାଲି ସମସ୍ତେ ଭିଡ଼ିଓଟା ଆଜି ନହେଲେ କାଲି ଭାଇରାଲ ହବ ଏଟା ମନେ ଅଛି ନା ନାଇଁ ଦିନେ ଦିନେ ଭାଇରାଲ ହବ ଲୋକ ମାନେ ଭାରତ ତ କିଛି ମାନୁନି ମାନେ ଭାରତର କିଛି ନାହିଁ ମାଛ ମୁଢ଼ି ଘାଣ୍ଟ ମାଛ ଘାଣ୍ଟ ଅଣ୍ଡା ମାନେ ଏଇଟା ଖାଇବନି ଆଲୋ ବୋଉ ଜମା ଖାଉନି ନା ବୋଉ ତ ଆଇଁଷ ଖାଉନୁ ତାହେଲେ କିଛି ନ ଖାଇଲା ଲାଗିବ ସେ କହିବ କିଛି ଖାଇନି କେବେ ଜାଣିନି କିଛି କଣ ଖାଇବାର ଇଏ ପାଣି ଫାଣି ପିଆ ପିଇ ହଉଛ ନାଇଁ ପାଣି ପିଉଛ କଞ୍ଚା